अयोध्यारु आसिथिबा अक्षत कळसकु पाटनागडरे भव्य स्वागत। अक्षत कळस रामजी छक ठारी पहुंचिबा परे सेठारी पूजा अर्चना करिबा परे एक शोभायात्रा रे बाहरी पाटनागड सहर परिक्रमा करी पुणी रामजी छक स्थित श्रीराम मंदिर रे स्थापन करा दैतिला। आसंता 22 जनवरी रे राम ललांको मंदिर निर्माण पई अध्यक्ष कळसकु निमंत्रण भावरे दिया जाउतिबा कर्मकर्ता कहिछन्ति। ए अवसरे पाटना महाराजा कनक वर्धन सिंह देवंको सह आरएसएस रो कर्मकर्ता सह सहरर बहु जनसाधारण जोग दैतिले। पाटनागड रो पाटना समाचार। ସମଗ୍ର ଭାରତରେ ଅକ୍ଷତ ଅୟୋଧ୍ୟାରୁ ପଠାଯାଇଛି। ଆଜି ପାଟନାଗଡ଼ରେ ଅକ୍ଷତ ଆସି ପହଞ୍ଚିଛି। ନଗର ପରିକ୍ରମା କରିକରି ଅକ୍ଷତକୁ ଆଣିକରି ରାମ ମନ୍ଦିରରେ ବର୍ତ୍ତମାନ ରଖାଗଲା। ଜାନୁଆରୀ 22 ତାରିଖରେ ରାମଲଲାଙ୍କ ମନ୍ଦିର ଉଦ୍ଘାଟନ ହେବ ଏବଂ 12 ଫେବୃଆରୀରେ ସ୍ପେଶାଲ ଟ୍ରେନ୍ ଓଡ଼ିଶାରୁ ଅୟୋଧ୍ୟା ପାଇଁ ତୀର୍ଥଯାତ୍ରୀମାନଙ୍କ ପାଇଁ ଯିବ। 12 ତାରିଖରେ ଯେଉଁ ଟ୍ରେନ୍ଟା ଯିବ ସେଥିରେ ଯେଉଁମାନେ ଅୟୋଧ୍ୟା ଯାଇକରି ମହାପ୍ରଭୁଙ୍କ ରାମଲଲାଙ୍କ ମନ୍ଦିର ଏବଂ ରାମଲଲାଙ୍କ ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଯାଇପାରିବେ। ଖାଲି ଓଡ଼ିଶାର ଲୋକ ସେ ସ୍ପେଶାଲ ଟ୍ରେନ୍ରେ ଯିବେ। ତ ହେଉଛି ମାନେ ଆମର ଦୀର୍ଘ 500 ବର୍ଷର ଯେନ୍ ଆମେ ଗୋଟେ କଳଙ୍କ ଥିଲା ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନରେ ଯେନ୍ ମନ୍ଦିର ନିର୍ମାଣ ପାଇଁ ଆମେ ସଂଘର୍ଷ କରିଥିଲେ ତାର ମାନେ ପରିସମାପ୍ତି ଘଟିଛି। ଆଉ ଭଗବାନଙ୍କର ଆଶୀର୍ବାଦରୁ ଆଜି ଭବ୍ୟ ରାମ ମନ୍ଦିର ନିର୍ମାଣ ହୋଇକି ଆସନ୍ତା ଜାନୁଆରୀ 22 ତାରିଖରେ ମନ୍ଦିର ପ୍ରତିଷ୍ଠା ହେବ, ଯେଉଁଟାକି ରାମଲାଲା ସେଥିରେ ତ ପୂଜା ପାଉଛନ୍, କେବଳ ମନ୍ଦିର ପ୍ରତିଷ୍ଠା ହେବ। ଆଉ ପ୍ରତିଷ୍ଠା ପାଇଁ ଭାରତର ସମସ୍ତ ପ୍ରତ୍ୟେକ ପ୍ରଦେଶ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ପଞ୍ଚାୟତ ଏବଂ ପଞ୍ଚାୟତର ପ୍ରତ୍ୟେକ ଘରକୁ ଯେମିତି ଅଯୋଧ୍ୟାରୁ ଅକ୍ଷତ ଚାଉଳ ପହଞ୍ଚିବା ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି ଯେ ତୁମେ ଭବ୍ୟ ରାମ ମନ୍ଦିର ଆମର ନିର୍ମାଣ ହେଲା, 500 ବର୍ଷ ଗୋଲାମରୁ ଆମେ ମୁକ୍ତ ପାଇଛେ, ଆଉ ଭଗବାନ ରାମଙ୍କର ଜନ୍ମସ୍ଥାନରେ ତାଙ୍କର ଯେଉଁ ଭବ୍ୟ ମନ୍ଦିର ନିର୍ମାଣ ହେଲା ସେଟା ସମସ୍ତେ ଦର୍ଶନ କରିବାର ଲାଗି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ନିମନ୍ତ୍ରଣ କରିବା ଉଦ୍ଦେଶ୍ୟରେ ଅକ୍ଷତ ଚାଉଳ ଆସିଛି। ଆଉ ଏଇଟା ଜାନୁଆରୀ 20 ସୁଦ୍ଧା ସମସ୍ତ ଭାରତର ସମସ୍ତ ପରିବାର ପାଖକୁ ଅକ୍ଷତ ଚାଉଳଟା ପହଞ୍ଚିଯିବ।